ଆଜି ବି ପ୍ରଚଣ୍ଡ ତାତିରେ ସିଝିବ ସାରା ଓଡ଼ିଶା। ଆଜି 7 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। ଆଜି ଚଳିତ ବର୍ଷର ସବୁ ରେକର୍ଡ଼ ଭାଙ୍ଗିପାରେ ତାତି। ବାରିପଦା ଜିଲ୍ଲା ଝାରସୁଗୁଡ଼ାରେ ସର୍ବାଧିକ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ଉପକୂଳ ଓଡ଼ିଶାରେ ମଧ୍ୟ ତ୍ରାହି ମିଳିବନି। ଭୁବନେଶ୍ୱରରେ ମଧ୍ୟ ପାରଦ ଅଧିକ ରହିବ। ଭୁବନେଶ୍ୱର ତାପମାତ୍ରା ଆହୁରି ବଢ଼ି 34 ଡିଗ୍ରୀ ଛୁଇଁପାରେ। ପାଣିପାଗ ବିଭାଗର ପୂର୍ବାନୁମାନ ଆହୁରି 2 ଦିନ ତାତିରୁ ମୁକ୍ତି ମିଳିବ ନାହିଁ। 21 ତାରିଖ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବା ସମ୍ଭାବନା କମ୍। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।